ॐ नमो भगवते वासुदेवाय। नमो भगवते वासुदेवाय। मंगलाचरण वागीशायस्य वदने लक्ष्येषु च वक्ष्यसि जसते हृदय वसति तन्नृसिंहं भजे विश्वसर्वदिवालक्षणं श्रीकृष्णाख्य परध्याम जगध्याम नमामि तत माधव माधव वश्च सर्वसिद्धिविनायते वन्दे परस्परद्यं परस्परं प्रियलोकं मूकं करोति वाचालं पङ्गुलङ्घयते गिरिं यत्कृपातमः वन्दे परमानन्दं माधव यो ब्राह्मणरुद्रेण तु स्तुतन्ति दैवस्तव देवसङ्गपदपश्यन्ति ज्योत्समज्ञा ध्यानवसते गदगदे मनसा पश्यन्ति योगिना यशन्ते न बुद्धिसुरासुरगणदेवायस्तुते नमः नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयमुदीरयं निर्गलं कल्पितं फलविमुखाभिद्रव्ययुक्तं विपतं भागवतं रसमलयं प्रभु। अष्टादश अध्याय एकादश स्कंद अष्टादश अध्याय बोल ब्रह्मवार हरि बोल। दिव्य विभूति ही शुणी कर्णे उद्धवती ही हृष्ट मने हे पुल देहे पुलक हरम राजी भाव गदगदे चक्षु बुझी उद्धव उवाच बोल ब्रह्मवार हरि बोल। बोलई हे मधुन मधुसूदन भक्ति संशय विमोचन जे धर्म भक्ति लक्षण श्रीमुखे कहिले आपण स्वधर्म साधि केउ मते वैष्णव लक्षण जुकते रूपे जे हंस रूप धरी ब्रह्मपुत्रଙ୍କୁ दया करी परम धर्म कथा जेते कहिली ताहाଙ୍କ अग्रते से धर्म काले हे नष्ट गला संसारे केही न पालिला एबे क्षति तले पुणी केताहा तुम्भ बिनु जानी से धर्म कही पारु तते से धर्म कही पारु तुही तोतहु कर्ता है व्यक्ता नहीं ब्रह्मा सदने हे सुर लोक तबिनु के कहिब एक संगते ज्ञान धर्म घेनी तु नाथ तेजी हिलु अबनी से धर्म दृढ़ तत्व जानी तु ताहा कहु परिमाणी तु सर्वधर्म ज्ञान दाता तु सर्वकर्ता व्यक्ता पिता भक्ति लक्षण धर्म जेते भोनाथ कह मो अग्रते हेमंते उद्धव वचन शुणी बोलती ही भगवान भगवान उवाच बोल ब्रह्मवार हरि बोल।
ଶୁଣ ହେ ଭଗବାନ ଉବାଚ ବୋଲ ବୃନ୍ଦାବାର ହରି ବୋଲ। ଶୁଣ ହେ ଭକତ ଶେଖର ଯେ ପୂର୍ଣ୍ଣା ସମହ ଧର୍ମଚାର ସେ ସତ୍ୟ ଯୁଗେ হে ହଂସ ରୂପେ ବ୍ରହ୍ମାର ପୁତ୍ର ହଙ୍କ ସମୀପେ ପ୍ରଥମ ଯୁଗେ হে ଶ୍ଲୋକ ବର୍ଣ୍ଣ ମୋହି ପ୍ରବର୍ତ୍ତାଇଲି ଜନ ଓଙ୍କାର। ଓଙ୍କାର ରୂପେ ହେ ଥିଲା ଦେବ କେହି ନ ଜାଣେ ହେ ତାର ଭେଦ ମୁଁ ଧର୍ମ ବୃକ୍ଷ ରୂପ ଧରି ସେ ଦେବ ଲୋକ ହରେ ବିସ୍ତାରୀ ଏଣୁ ସେ ଯୁଗେ ହେ ଯେତେ ନର ସକଳେ ସତ୍ୟ ଧର୍ମ ପର ମନ ବଚନ ହୃଦେ ଧରି ମତେ ଭଜନ୍ତି ତପ କରି ଚିତେ ଚିନ୍ତିଲେ ହେ ଭୋଗ ଯେତେ ସମୀପେ ମିଳନ୍ତି ସମସ୍ତେ ଏମନ୍ତେ ସତ୍ୟ ଯୁଗ ଗଲା ଶୁଣ ଉଦ୍ଧବ ମୋର ଲୀଳା ତ୍ରେତୟା ଯୁଗେ ହେ ମୋର ଦେହି ଯଜ୍ଞ ପୁରୁଷେ ହେ ଜାତ ହୋଇ ଦେବ ଉଚିତ ଯଜ୍ଞ ମାର୍ଗେ ଧର୍ମ ପ୍ରଚାରେ ହେ ଭୂମି ଭାଗେ ମୋ ପାଦେ ରୁଦ୍ଧ ଭୁଜାନନେ ଜନ୍ମ ହୋଇଲେ ହେ ଚାରି ବନେ ମୋ ଭୁଜୁ ଜନ୍ମ କ୍ଷେତ୍ର ଜାତି ମୋ ଭୁଜୁ ଜନ୍ମ କ୍ଷତ୍ରିୟ ଜାତି ଉରୁରୁ ଶୈବ ଉତ୍ତପତି ମୁଖ ବ୍ରାହ୍ମଣ ମୋର ଜାତ ଶୂଦ୍ର ମୋ ଚରଣୁ ସମ୍ଭୂତ ଏଣୁ ମୁଁ ପୁରୁଷ ପୁରାଣ ଈଶ୍ୱର ବ୍ରହ୍ମାଣ୍ଡ କାରଣ ବିରାଟ ପୁରୁଷ ମୋ ଗତି ମତଃ ସୃଷ୍ଟି ଉତ୍ପତ୍ତି ମୋର ଜନମୁ ଗୃହକାରୀ ହୃଦୟ ପଦ୍ମ ବ୍ରହ୍ମଚାରୀ ମୋ ବକ୍ଷ ତଳୁ ବନବାସୀ ସମସ୍ତକୁ ଜନ୍ମିଲେ ସନ୍ନ୍ୟାସୀ ଏ ସର୍ବବର୍ଣ୍ଣ ସର୍ବାଶ୍ରମ ସମ୍ଭବ ଉଚ୍ଚ ନିଚ ସ୍ଥାନ ପ୍ରକୃତି ଜନ୍ମ ଅନୁସାରେ ସ୍ୱଭାବେ ଆଚର ବ୍ୟବହାରେ ଉତ୍ତମ ସଙ୍ଗେ ହେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର ହୀନ ସଙ୍ଗତେ ହେ ହୀନ ଗତି ହସି କହନ୍ତି ଯଦୁପତି ଉଦ୍ଧବ ଏକ ମନେ ଶୁଣ ବ୍ରାହ୍ମଣ ଆଦି ଯେ ଲକ୍ଷଣ ତପସ ଉଚ୍ଚ ସମଦମ ମୋର ଭକତି ଅନୁପମ ସତ୍ୟ ସନ୍ତୋଷ କ୍ଷମା ଦୟା ଆଜବ ହୃଦୟ ନିର୍ମାୟା ଏ ସର୍ବ ବ୍ରାହ୍ମଣ ଲକ୍ଷଣ କ୍ଷତ୍ରିୟ ଧର୍ମ ଏବେ ଶୁଣ ତେଜସ ଉଚ୍ଚ ବଳ ସଜ୍ଜା ତିତିକ୍ଷା ଉଦ୍ୟମ ଔଦର୍ଯ୍ୟା ବିପ୍ର ପ୍ରକୃତି ଦୃଷ୍ଟ ମନ୍ତେ ବିକ୍ରମ ସୂର୍ଯ୍ୟ ଯୁକ୍ତେ ଦାନ ବର୍ଜନେ ତତ୍ପର ରଣେ ହୋଇବ ହୱାକୁଶାର କ୍ଷତ୍ରିୟ ଲକ୍ଷଣ ଏ ଜାଣ ଅପରେ ଶୈବ ଗୁଣ ଶୁଣ ବିପ୍ର ପୋଷଣେ ଦାନ ଯୁତ ଦମ୍ଭବଶ୍ଚିଦ କୃଷିରତ କ୍ରିୟା ବିକ୍ରୟ ସାଧୁ ମନ୍ତେ ଧନ ସଞ୍ଚୟ ଧର୍ମଯୁତେ ବୈଶ୍ୟର କୂଳ ଧର୍ମ ଏହି ଏବେ ହୋ ଶୂଦ୍ର ଧର୍ମ କହି ବ୍ରହ୍ମା କ୍ଷତ୍ରିୟ ଶୈବ ଗଣେ
ସେବା କରିବେ ହେ ଅନୁକ୍ଷଣେ ସକଳ ଜୀବ ଥିବ ଦୟା କେବେ ହୁନ କହିବ ମାୟା ଶୂଦ୍ର ଜନର ଏବେ ଭାର ଶୁଣହୀନ ଜହନ ଆଚାର ଅସତ୍ୟ ବାକ୍ୟ ନିଷ୍ଠାହୀନ ନାସ୍ତିକ କ୍ରୋଧ ହତ ଜ୍ଞାନ ବିରୋଧବାଦ କୁବଚନ କନ୍ଦଳ ଆଚାର ଲଙ୍ଘନ ପରହିଂସନ ପରବାଦ ପରରମଣି ଧନେ ଧନେ ସଧ ନିଚ ଜନକ ହେ ସ୍ୱଭାବ ସାମାନ୍ୟ ଶୁଣ ହେ ଉଦ୍ଧବ ନଥିବ ହିଂସା ଚୋରି ଦମ୍ଭ ଆବର କାମ କ୍ରୋଧ ଲୋଭ ସତ୍ୟ ବଚନ ପ୍ରିୟ ବାଣୀ ଭୃତ୍ୟ ସୁହୃଦ ଯେତେ ପ୍ରାଣୀ ଏ ସର୍ବଲୋକ ସାଧାରଣ ସ୍ୱଧର୍ମ ସ୍ୱଭାବ ପ୍ରମାଣ ବ୍ରାହ୍ମଣ ଆଦି ଯଥାକ୍ରମେ ଯେଥିବେ ଯେ ମହନ୍ତ ଆଶ୍ରମେ ବ୍ରାହ୍ମଣ ଆଶ୍ରମ ବ୍ୟବସ୍ଥା ଶୁଣ ଉଦ୍ଧବ ସାଧୁ କଥା ବ୍ରାହ୍ମଣ କୁଳେ ହେ ଜନ୍ମ ହୋଇ ଦେବ ପଠନେ ହେ ଦୀକ୍ଷା ବହି ଗାୟତ୍ରୀ ମନ୍ତ୍ର ଗୁରୁ ମୁଖୁ ଜାଣି ସେବି ଗୁରୁ ପାଖେ ଦେବ ପଠନ ଦିନେ ଦିନେ କରିବ ଗୁରୁ ସନ୍ନିଧ୍ୟାନେ ତ୍ରିସନ୍ଧ୍ୟା ସ୍ନାନ ହୋମ କରି ତ୍ରିଦଣ୍ଡକ ମଣ୍ଡଳୁ ଧରି କନ୍ଧେ କୃଷ୍ଣାନୀ ମେଖଳା ଅରୁଣ ବାସ ଅକ୍ଷମାଳା ମନ୍ତ୍ର ଜପନ ପୂଜା ହୋମ ମାର୍ଜନ ଭୋଜନ ନିୟମ ଏ ଆଦି କର୍ମ ବ୍ରହ୍ମଚାରୀ କରିବ ମୌନ ଆଚରି କର ଚରଣ ନଖ ଯେତେ ଜେଲୋକ କକ୍ଷ ଲିଙ୍ଗ ଗାତ୍ରେ ଦୀକ୍ଷା ସମ୍ପନ୍ନ ଯାର ଏହି ଧରି କେବେ ହୁଁ ବ୍ୟାପହନ ନ କରି ନିରତେ ଥିବ ଯେ ସଂଯତେ ବିଜନ ଦେବ ଯୋନି ବଥେ ନିରତେ ଥିବ ଯେ ସଂଯତେ ବିଜନ ଦେବ ଯୋନି ପଥେ ଯଦ୍ୟପି ନିଦ୍ରା ଗତ କାଳେ ସ୍ୱପ୍ନ ଗୋଚରେ ହେ ବୀଜ ଟଳେ ବେଗେ ପ୍ରଭାତୁ ସ୍ନାନ କରି ରୁଦରେ ଗାୟ ତ୍ରିସୁମରି ଜପ କରିବ ହସ୍ତରେଖେ ଉଭାରି ରବି ଅଭିମୁଖେ ଗୁରୁ ଚରଣେ ନମସ୍କାର ଯତ୍ନେ କରିବ ସତବାର ଗୁରୁ ବ୍ରାହ୍ମଣ ବୃଦ୍ଧପାଦେ ବନ୍ଦନ କରି ଶିବ ଆନନ୍ଦେ ତ୍ରିସନ୍ଧ୍ୟା ସେବି ଶିବ ସ୍ନାହାନେ ଗାୟତ୍ରୀ ଜପି ଶିବ ମୌନେ ସାକ୍ଷାତ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନମଃ ନିବନର ଗୁରୁଟି ସର୍ବ ଦେବମୟେ ମୁହିଁ ବସଇ ଗୁରୁ ଦେହେ ଏଘେନି ଗୁରୁ ଭଗବାନ ସେ ନୋହେ ମନୁଷ୍ୟ ସମାନ ସ୍ୱଧର୍ମେ ନିରହତେ ପ୍ରଭାତେ ଭିକ୍ଷା ମାଗିବ ନିତ୍ୟ ଗୁରୁ ସମୀପେ ତାହା ନେଇ ଥୋଇ ବସିରେ କର ଦେଇ ପ୍ରସନ୍ନେ ଗୁରୁ ଦେବ ଯେତେ ତାହା ଭୁଞ୍ଜିବ ହତୋଷ ଚିତେ ଗୁରୁ ସେବନେ ଅବଧାନେ ରଜନୀ ବଞ୍ଚିବ ମୌନେ ଗୁରୁ ସମୀପେ ଭୃତ୍ୟ ପ୍ରାୟ ପ୍ରଥମେ ଥିବ ଉଭା ପ୍ରାୟ ଗୁରୁ ପ୍ରସନ୍ନେ ଆଜ୍ଞା ପାଇ ବସିବ ଗୁରୁ ମୁଖ ଚାହିଁ
ସ୍ୱଭୟେ ସମୀପେ ବସିବ ଚରଣ ଗ୍ରହଣ ଦିଶିବ ଅଳ୍ପ ଦୂରେ ଉଭା ହୋଇ କର ଯୁଗଳ ହସିରେ ଦେଇ ନିତ୍ୟ ନମିବ ଗୁରୁ ପାଦେ ଦେବ ବଟନ ଅନୁବାଦେ ଏ ରୂପେ ଗୁରୁ ସେବା କରି ଦିନ ବଞ୍ଚିବ ବ୍ରହ୍ମଚାରୀ ଏ ଦେହ ସୁଖ ଦିନେ ଦିନେ କେବେ ନ ଚିନ୍ତିବ ମନେ ଯାବତ ବିଦ୍ୟା ପରୁଣ ଚୂର୍ଣ୍ଣ ହୋଇ ତାବତ ଗୁରୁ ଦୀକ୍ଷା ବହି ମନ ବଚନ ନିଜ ଦେହେ ନିତ୍ୟ ସେବିବ ଗୁରୁ ପ୍ରାୟେ ମତେ ପୂଜିବ ଗୁରୁ ଦେହେ ମତହୁ ଗୁରୁ ଭିନ୍ନ ନହେ ଯଦି ସେ ବ୍ରହ୍ମଚାରୀ ଜନ ବ୍ରହ୍ମଲୋକକୁ ଥିବ ମନ ଗୁରୁଙ୍କ ଦେହ ସମର୍ପଣ କରି ସୁଝିବ ଗୁରୁ ଋଣ ଅଗ୍ନିରେ ଗୁରୁରେ ଆତ୍ମାରେ ମୁଁ ଅଛି ସକଳ ଭୂତରେ ମତେ କରିବ ଉପାସନ ବୁଦ୍ଧି ନ କରି ଭିନ୍ନ ନିତ୍ୟ ସଂଯୋଗ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ ସ୍ତ୍ରୀ ସଙ୍ଗେ ସଙ୍ଗ ସମ୍ଭାଷଣ କେବେ ନୋହି ବଟି ପୁଣ ତମ ରାଜସହ ପ୍ରାଣୀ ଯେତେ ସଙ୍ଗ ନୋହିବ କଦାଚିତେ ଯେଣୁ ଏ ଦୁଷ୍ଟ ଗଣ ସଙ୍ଗ କରଇ ନିଜ ଧର୍ମ ଭଙ୍ଗ ଶୌଚ ସ୍ନାନ ଆଚମନ ତ୍ରିକାଳ ସନ୍ଧ୍ୟା ଉପାସନ ତୀର୍ଥ ଗମନ ଜପ ହୋମ ଶ୍ରବଣ କୀର୍ତ୍ତନ ମୋ ନାମ ମୋର ଚରଣ ସେବା ଯେତେ ସଂଯୋତେ କରିବ ନିରତେ ଅସାଧୁ ସଙ୍ଗେ ସମ୍ଭାଷଣ ଯେୟ ବା ଅଭକ୍ଷ ଭକ୍ଷଣ ଏ ଆଦି ଧର୍ମର ଲଙ୍ଘନେ କେବେ ନ ଚିନ୍ତିବ ମନେ ସମାନ ଧର୍ମ ଆଚରଣ ଏ ଆଦି ଆଶ୍ରମ ଲକ୍ଷଣ ଆଉ ସଂଯବେ ମନ ବାକ୍ୟ ଧରି ଏତେ ଲକ୍ଷଣେ ବ୍ରହ୍ମଚାରୀ ମୋର ଚରଣ ସେବା କରି ସକଳ ବର୍ଣ୍ଣ ଅଧିକାରୀ ଏ ରୂପେ ବ୍ରହ୍ମହରଣ ସୁତ ସାଧିବ ବ୍ରହ୍ମଚାରୀ ବ୍ରତ ଏମନ୍ତେ ବ୍ରତେ ବ୍ରହ୍ମଚାରୀ ବିରାଜେ ଅଗ୍ନି ରୂପ ଧରି ମୋର ଭକତ ହଏ ଶୟଳେ ମୋ ସେବା ତୀର୍ଥ ତପ ଫଳେ ତୋର ଦୁରିତ ଯେତେ ଦେହ ମୋ ନାମେ ଅଗ୍ନି କୁଣ୍ଡେ ଦହ ଏମନ୍ତେ ବ୍ରତେ ବ୍ରହ୍ମଚାରୀ ଯଦି ସକଳ ଦେବ ଧରି ତାଙ୍କ ଜନନୀ କି ଜଣାଇ ଦକ୍ଷିଣା ଗୁରୁ ପାଦେ ଦେଇ ଗୁରୁ ବଚନ ହସିରେ ଧରି ଦେବ ଉତ୍ସର୍ଗେ ସ୍ନାନ କରି ଛାଡ଼ିବ ବ୍ରହ୍ମଚାରୀ ବେଶ ବନେ ନଭୁବନେ ପ୍ରବେଶ ଏମନ୍ତେ ନିଜ ଭାବେ ଥିବ ଯେ ପୂର୍ବ ଆଶ୍ରମ ସ୍ୱଭାବ ଅନ୍ୟ ଆଶ୍ରମେ ଯେତେ ଭଜି ପୂର୍ବ ଆଶ୍ରମ ତେବେ ତେଜି ଯେବେ ବ୍ରାହ୍ମଣ ବ୍ରହ୍ମଚାରୀ ଗୃହ ଆଶ୍ରମେ ଚିତ ଧରି ବିଚାରୀ କନ୍ୟା କୁଳବତୀ ରୂପ ଲକ୍ଷଣ ତାର ଚିନ୍ତି କୟ ଆକୃତି ପରିମାଣୀ କନ୍ୟା ବରିବ ସୁଲକ୍ଷଣୀ ବିବାହ କରି ଶୁଭ ଲଗ୍ନେ ଯେ ଦେବ ବିଧାନ ପ୍ରମାଣେ
সুখে সাধিব গৃহবাসে, কাম কাঞ্চন পুত্র বাসে, যে ধর্ম গৃহ হস্ত কারণ, উদ্ধব সাবধানে শুণ, ব্রাহ্মণ কুল ধর্ম যেতে, শুণ কহিবা হাত অগ্রতে, দেবাধয়ন আত্মাপন্ন, গ্রহণ যবহন যাবন, দান হি দেউহুতিব নিত্য, লোভে ন করি শুদ্ধ চিত্ত, গৃহে হইব সর্বসহ, যে যে নিচ কর্ম প্রতিগ্রহ, কেবে নঘে নিব কর, নাশ ইহ পরকর, যে অবা দুষ্ট প্রতিগ্রহ, উভয় লোক দুঃখময়, যে প্রতিগ্রহ ভয়ঙ্কর, যশ তপস্যা তেজহর, সে প্রতিগ্রহ ন করিব, দুঃখে বা কুটুম্ব বসিব, নিত্য যোজন অধ্যাপনে, বঞ্চিব কিঞ্চিত ভোজনে, যে ধর্ম কর্ম বিপরীত, কেবে ন কল্পিব চিত, চিত্তে সন্তোষ যথা ভাবে, নিত্য বঞ্চিব মোর ভাবে, যে বিপ্র হরি পরায়ণ, গৃহে বসই সাধুপণ, নিত্য করই মতে ধ্যান, সে মতে ন হরে তপন, সে গৃহ অন্ধ কুপতলে, আত্মাকু আপনে উদ্ধরে, যে অবা পূর্ব কর্ম তোষ, দুঃখে দরিদ্র গৃহবাস, মোহরে পরায়ণ হই, যে বিপ্র দুঃখে শরীর্ণ হই, ଆଉ ଏମନ୍ତେ ବିପ୍ରହ ଦୁଃଖ ଚାହିଁ, ଯେ ଅବାଚିତେ ଦୟା ବହି, ବିପ୍ରପୋଷଣ କରେ ନିତ୍ୟ, ମୁତାଇ ତାହାର ଅଗ୍ରତ, ବ୍ରାହ୍ମଣ ମୁଖେ ହେମ ଆହାର, ବିପଦ ଖଣ୍ଡ ହୋଇ ତାହାର, ସମୁଦ୍ର ମଧ୍ୟରେ ନାବ ଜେନେ, ପ୍ରାଣୀଙ୍କୁ ତାର ହୋଇ ଯେସନେ, ପିତାର ପ୍ରାୟ ହୋଇ ରାଜା, ବିପଦ ମଧ୍ୟ ସର୍ବପ୍ରଜା, ଜନକୁ କରିବ ଉଦ୍ଧାର, ଯେଣୁ ଦାୟୀ ନରେଶ୍ୱର, ଆପଣା ଆତ୍ମାକୁ ଆପଣା, ଉଦ୍ଧାର କରେ ସତ୍ୱଗୁଣେ, ଯେସନେ ଗହନ ବିପତ୍ତି, ଦେଖି ଉଦ୍ଧରେ ଗଜପତି, ଯେ ରାଜାଏ ମହନ୍ତ ପ୍ରକାର, ଅଶୁଭ ନାଶେ ଆପଣାର, ସୂର୍ଯ୍ୟ ସମାନ ତେଜ ରାଶି, ଏମନ୍ତେ ବିମାନରେ ବସି, ଆଉ ହରସ ହୋଇ ନିରନ୍ତରେ, ରହଇ ଇନ୍ଦ୍ରହର ସଙ୍ଗରେ, ଏମନ୍ତେ ବ୍ରାହ୍ମଣ ବଞ୍ଚିବ, ଯଦ୍ୟପି ବିପଦ ପଡ଼ିବ, ତେବେ ବଞ୍ଚିବ ବୈଶ୍ୟ ମତେ, କୃଷି ବାଣିଜ୍ୟ ବେନି ପଥେ, ଅଥବା ଶାସ୍ତ୍ର ଧରି କରେ, ବଞ୍ଚିବ ପଦାଦି ପ୍ରକାରେ, ହିଂସା ନ ବହି ହୃଦୟରେ, ବ୍ୟର୍ଥ ନାହାସିବ ପରେ, କ୍ଷତ୍ରିୟ ବୃତ୍ତି କରିଅବା,
କେବେ ହୁନ କରିବ ସେବା ଏମନ୍ତ ବିପଦେ ବଞ୍ଚିବ। ଶୁଭେ ଯେ ନିଜ ଧର୍ମ ଥିବ ପବନେ ବଶ୍ୟ ବୃତ୍ତି ଧରି କ୍ଷତ୍ରିୟ କୁଟୁମ୍ବ ଆବରି। ବଞ୍ଚିବ ବାହା ଗୃହ ଆରମ୍ଭେ ନହେଲେ ବ୍ରାହ୍ମଣେ ବୃତରେ ଆପଦୁ କରି କାଳକ୍ରମେ କ୍ଷତ୍ରିୟ ଥିବ ନିଜ ଧର୍ମେ ଏମନ୍ତେ ବିପଦୁ ବଞ୍ଚିବ। ନିଚକୁ ସେ ବାହା ନ କରିବ ବିପଦେ ଶୈବ ଶୂଦ୍ର ପ୍ରାୟ କୁଟୁମ୍ବ ତାରିହିବ ଉପାୟ। ବିପଦେ ଶୂଦ୍ର ତାର କର୍ମ ବଞ୍ଚିବ ନିଜ ଗୁଣ ଧର୍ମ ଏମନ୍ତେ ବର୍ଣ୍ଣ ଧର୍ମ ପଥେ କହିଲି ତୋହର ଅଗ୍ରତେ ଅବଶ୍ୟ କର୍ତ୍ତବ୍ୟ ଏ ଜାଣ। ଗୃହରେ ପଞ୍ଚ ଯଜ୍ଞ ପୁଣ କରିବ ଦେହ ଅଧ୍ୟୟନ ଶ୍ରଦ୍ଧା ଦେ ସ୍ୱାହା ବଳି ଅନ୍ନ। ଏ ଆଦି ପଞ୍ଚମ ପ୍ରକାରେ ଯଥା ବିଭବ ଅନୁସାରେ ଦେବତା ଋଷି ପିତୃଭୂତ ଅତିଥିମାନଙ୍କୁ ଉଚିତ ପୂଜା କରିବ ପ୍ରତିଦିନେ ମୋରୂପ ଅଟନ୍ତି ଏମାନେ। ଧର୍ମେ ଯେ ଧନ ରଜିବ ଯେ ଅବାହେଳେ ନ ମିଳିବ ତହିଁରେ ଯଜ୍ଞ ଆଚରିବ। ଭୃତ୍ୟଙ୍କୁ ପୀଡ଼ା ନ କରିବ ଏଭାବେ ଗୃହ ଧର୍ମ ମତ ଚିତ ନ କରି ମୋହଗ୍ରସ୍ତ। ଗୃହରେ ବିପଦ ସମ୍ପଦେ କୁଳ କାଞ୍ଚନ ବନ୍ଧୁ ମତେ ମୋହେ ନୋହିବ ମନ ଛନ୍ନ ଏ ସର୍ବ ଈଶ୍ୱର ସମାନ। ଭାବେ ଜାଣିବ ଶୁଣି ଦେଖି ଇଚ୍ଛା ଏ ସକଳ ଉପେକ୍ଷି ଏ ସୁତ ଦ୍ୱାରା ବନ୍ଧୁ ସଙ୍ଗ ଯେସନେ ସମୁଦ୍ର ତରଙ୍ଗ। ପଥିକ ଯେହ୍ନେ ବୃକ୍ଷ ତଳେ ଶ୍ରମେ ମିଳନ୍ତି ଏକ ମେଳେ ଶ୍ରମ ସାରିଲେ ଯେଝା ମତେ ଚଳନ୍ତି ବୃକ୍ଷ ଥାଇ ପଥେ। ଯେସନେ ପ୍ରାଣୀ ନିଦ୍ରାଗତେ ସମ୍ପଦ ଦେଖି ସ୍ୱପ୍ନ ମତେ ଏହି ପ୍ରକାରେ ଗୃହବାସ ଏଣେ ନ କରିବ ବିଶ୍ୱାସ। ଏହା ତୁ ବୁଝି ଯଦୁବୀର ଚଞ୍ଚଳ ଚିତ୍ତ ସ୍ଥିର କର ଅନିତ୍ୟ ଅସଂହତ ଶରୀର ଅନ୍ତେ ଲଭଇ ତମ ଘୋର। ଏଣୁ ଅତିଥି ପ୍ରାୟ ହୋଇ ମୋର ଭକତ ହୃଦେ ଧାଇ ପୁତ୍ର କଳତ୍ର ବନ୍ଧୁ ଶିରି ନ ବୋଲେ ମୋହରି ଦଇବ ମାୟା ଏ ସଂସାର ଏଣେ ନ କରେ ଅହଙ୍କାର। ଏଭାବେ ଥାଇ ଯେଉଁ ଜନ ସେ ନୋହେ ଗୃହରେ ବନ୍ଧନ ଏମନ୍ତେ ଗୃହ ଅବଧାନେ ଧର୍ମ ସାଧିବ ଯଜ୍ଞ ଦାନେ। ମୋର ଭକତି ଦିନେ ସାଧିବ ହୃଦୟ ଯେସନେ। ଗୃହସ୍ଥ ଭାବେ ଏହି ମତେ ଭାବେ ବଞ୍ଚିବ ଦିନ କେତେ ବିଷୟ ତୃପ୍ତି ଅପ୍ରାପତେ ବନେ ଚଳିବ ତପୋବର୍ତ୍ତେ। ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ। ପୁତ୍ର ନଥିଲେ ଘେନି ସଙ୍ଗେ ନିଜ ଆୟୁଧ ପୁତ୍ର ନଥିଲେ ଘେନି ସଙ୍ଗେ ନିଜ ଆୟୁଷ ବେନି ଭାଙ୍ଗେ। ଧର୍ମ କରଣେ
ধর্ম করণে হে কর্ম যেতে বনে সাধিব যেঝা মদে গৃহ নির্বন্ধ হଜାର মনে আকুল সুত দ্বারা ধনে মূঢ় কৃপণ স্ত্রী যুথ মুহি মোহর এ সমস্ত এণু বঞ্চ ଏହି গৃহবাসে অশান্তি ইন্দ্রি অলালসে কুটুম্ব নিস্তাহাରଣ আসে ভাଳ ରଜହନି ଦିବସେ ବୃଦ୍ଧ ଜନନୀ ଦାତ ମୋର ବନିତା ବାଳହ କୁମର କେରୂପେ ନିସ୍ତାହାରିବି ମୁହିଁ ଏଣେ ଆକୁଳ ମୋର ଦେଇ ଯେଣୁ ନ ପାରେ ହେ ଗୃହ ଛାଡ଼ି ନିରତେ ଚିନ୍ତା ଚିତେ ବଢ଼ି ତାରା ତନୟ ନିତ୍ୟ ଚିନ୍ତି ଗୃହେ ମର୍ଜଇ ମୂଢ଼ ମତି ଅନ୍ତେ ପଡ଼ଇ ତମ ଘରେ ଭ୍ରମ ଇଏ ଘୋର ସଂହାରେ ଗୃହ କରଣ ବର୍ଣ୍ଣ ଭାବ ଉଦ୍ଧବ କହିଲେ ମାଧବ ସେ ଗୁରୁ ଶିକ୍ଷା ପାଦ ଗତେ ନମଇ ଦାସ ଜଗନ୍ନାଥେ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟଂ ସଂହିତାଂ ଏକାଦଶ ସ୍କନ୍ଧେ ଅଷ୍ଟାଦଶୋऽଧ୍ୟାୟ। ঊনবিংশ অধ্যায় একাদশ স্কন্দ ঊনবিংশ অধ্যায়। ভগবান উবাচ बोल বৃন্দবার হরি बोलन्ति प्रभु भगवान ଶୁଣ ହୋ ଭକ ହତ ନିପୁଣ ଯେ ବାନପ୍ରସ୍ଥ ହର ଲକ୍ଷଣ କହିବା ତାର ଆଚରଣ ଯେବେ ଚଳିବ ବନବାସେ ପତ୍ନୀ ନିବେଶୀ ପୁତ୍ର ପାଶେ ପୁତ୍ର ନଥିଲେ ହେ ଘେନି ସଙ୍ଗେ ନିଜ ଆୟୁଷ ହବେନି ଭାଙ୍ଗେ ବନେ ଭକ୍ଷିବ କନ୍ଦମୂଳ ପିନ୍ଧିବ ବୃକ୍ଷ ହର ବକଳ କି ଅବା ଚର୍ମ ତୃଣ ପତ୍ରେ ଅଖଣ୍ଡ ନଖ ହଲୋମ ଗାତ୍ରେ ଆବର ସ୍ମରୁହୁ ନଛେଦିବ ଭୂମିରେ ଶୟନ କରିବ ଅଙ୍ଗ ଦଶନ ନ ମାଜିବ ମନ ଚଞ୍ଚଳ ନ କରିବ ଉତ୍ତମ ପୁଣ୍ୟ ତୀର୍ଥ ଜଳେ ସ୍ନାନ କରିବ ତିନି କାଳେ ପଞ୍ଚ ଅନଳ ଗ୍ରୀଷ୍ମ କାଳେ ତାପ ସହିବ ତପ ବଳେ ବରଷା କାଳେ ହେ ବରଷଣ ସହିବ ତହିଁ ରକଷଣ। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି धियो यो न प्रचोदयात्। शांति शांति पृथ्वी शांति माल मंगला शक्ति।